ମାଳିଟି ଆଜି ଚିନ୍ତିତ, ବିସ୍ମିତ, କ୍ରୋଧିତ। ମନରେ ତାର ନାନା ପ୍ରଶ୍ନ ହୋଇଛି ଉଦିତ। ଭାବୁଅଛି ଆଣିଥିଲି ଫୁଲ ଗଛଟିକୁ କେତେ ସ୍ନେହରେ, ସେ ଥିଲା ସତେଜ ଓ ପ୍ରସ୍ଫୁଟିତ। କିନ୍ତୁ ଆଜି ତା ପତ୍ରଗୁଡ଼ିକ ଝଡ଼ି ଯାଇଛି, ଫୁଲଗୁଡ଼ିକ ମଉଳି ଯାଇଛି। କାହିଁକି ଦିଶୁଛି ଏତେ ବିବର୍ଣ୍ଣ, ନିର୍ଜୀବ ଓ କ୍ଳାନ୍ତ? କୁହାସିକ୍ତ କଣ୍ଠରେ ଫୁଲ ଗଛଟି କହୁଛି, ହଁ ତୁମେ ଆଣିଥିଲ ମୋତେ ବଡ଼ ସୁଆଗରେ, ପ୍ରେମରେ ଲଗାଇଥିଲ ନିଜ ଅଗଣାରେ। ମୁଁ ବି ଭାବିଥିଲି ସିଞ୍ଚିବ ତୁମେ ନିଜ ସ୍ନେହ ଓ ପ୍ରେମର ଜଳ ପ୍ରତି ସକାଳେ। ମୁଁ ତ ଥିଲି ନିଃଶକ୍ତ, ନିର୍ବଳ, ଭାବିଥିଲି ତୁମେ ସାଜିବ ମୋ ବଳ। ସୂରୁଜ ତେଜିଲେ ତୁମେ ଆଣିଦେବ ଆଢ଼ୁଆଳ, ଅନ୍ଧାର ଆଚ୍ଛନ୍ନ କଲେ ତୁମେ ଯୋଗାଡ଼ି ଦେବ ସୁନେଲି କିରଣମାଳ। କିନ୍ତୁ ତୁମେ ତ ମାତିଗଲ ତୁମ ଦୁନିଆରେ, ଭୁଲିଗଲ ମୁଁ ଆସିଥିଲି ତୁମ ଭରସାରେ। ଆଉ ମୁଁ ଏକୁଟିଆ ପଡ଼ିଗଲି ଏ ବୃହତ୍ ଅଗଣାରେ, ନୂଆ ପଥୁରିଆ ମାଟିରେ। ଅପେକ୍ଷା କଲି ଥରେ ଅନାଇ ଦେବ, ପଚାରି ଦେବ ମୁଁ କେମିତି ଅଛି ଏ ନୂଆ ଜଳବାୟୁ, ଏ ନୂଆ ପରିବେଶରେ। ଅପେକ୍ଷା କଲି ଓ ଧୀରେ ଧୀରେ ଶୁଷ୍କ ପଡ଼ିଗଲି, ସୂରୁଜଙ୍କ ତେଜରେ, ଜଳ ଅଭାବରେ, ନୂଆ ପଥୁରିଆ ମାଟିରେ, ଏ ପ୍ରତିକୂଳ ପରିବେଶରେ।